ମା ଉଦ୍ୟାନ ଆସୁଛନ୍ତି ଦର୍ଶକ ପରିଦର୍ଶକ ନିକଟରେ ଆମର ଦୀପଦାନର ବ୍ୟବସ୍ଥା ରହିଛି। ଆପଣମାନେ ଦୀପ ଗୋଟିଏ ଗୋଟିଏ ଗ୍ରହଣ କରି ଦୀପଦାନ କରନ୍ତୁ, ନିଜ ପରିବାରର ମଙ୍ଗଳ କରନ୍ତୁ। ସମସ୍ତ ଭକ୍ତମାନେ ଶୃଙ୍ଖଳା ସହିତ ଦର୍ଶନ କରିବା ସହିତ ଏହି ଅନୁଷ୍ଠାନର ହିତଦୃଷ୍ଟିରେ ସାହାଯ୍ୟ ହାତ ଲଗାଇ ସେମାନେ କିଛି କିଛି ଦାନ ଆସି ଆମର ଏହି ଅଫିସ ନିକଟରେ ଦେଇ ନାମ ପଞ୍ଜୀକୃତ କରନ୍ତି। ଅଫିସ ନିକଟରେ ଆପଣମାନଙ୍କ ଦାନ ଦେଇ ନାମ ପଞ୍ଜୀକୃତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। आसंता 9 तारीख श्री जगन्नाथ महाप्रभु भविष्यक और शिमला नृत्य महोत्सव